ମୁଣ୍ଡ ଉପରେ ଭଙ୍ଗା ଆଜବେଷ୍ଟ ସାଙ୍ଗକୁ ଭଙ୍ଗା କବାଟ ଝରକା, କେଉଁଠି କାନ୍ଥ ଫାଟିଯାଇଛି ତ ଆଉ କେଉଁଠି ଛାତରୁ ପାଣି ଗଳୁଛି, ପାଦେ ପାଦେ ବିପଦ। ଅସୁରକ୍ଷିତ କୋଠରୀରେ ପଢ଼ୁଛନ୍ତି ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 87 ଜଣ ଛାତ୍ରଛାତ୍ରୀ, ଜଣେ ମାତ୍ର ଶିକ୍ଷକରେ ଏମିତି ଚାଲିଛି ବାଲେଶ୍ୱର ଭୋଗରାଇ ବ୍ଲକ ଅନ୍ତର୍ଗତ ବୈକୁଣ୍ଠନାଥ ଉଚ୍ଚ ବିଦ୍ୟାଳୟ। ଆମ ସ୍କୁଲରେ ଜଣେ ସାର୍ ଅଛନ୍ତି, ଆମକୁ ଟାଇମ୍ ଦେଇପାରୁନାହାନ୍ତି। ଆମକୁ ଟାଇମ୍ ଦେଲାକୁ ଆମ ଛୋଟ ମାନେ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ଟାଇମ୍ ଦେଇପାରୁନାହାନ୍ତି। ତ ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ଆମକୁ ଯଥାଶୀଘ୍ର ଶିକ୍ଷକ ମାନେ ମିଳିଯାଉ। ଆମ ସ୍କୁଲରେ ଜଣେ ଶିକ୍ଷକ ଅଛନ୍ତି, ସେ ସାଇନ୍ସ ପଢ଼ାନ୍ତି। ଯେତେବେଳେ ସେ ସାର୍ ଆମକୁ ପଢ଼ାନ୍ତି, ସେତେବେଳେ ସେ ମୋ ଛୋଟ ଭାଇ ଭଉଣୀମାନଙ୍କ ଆଉ ପଢ଼ି ପାରନ୍ତି ନାହିଁ, ଆଉ ଯେତେବେଳେ ସେମାନଙ୍କୁ ପଢ଼ାନ୍ତି ଆମକୁ ପଢ଼ାଇ ପାରନ୍ତି ନାହିଁ। ସେଇପାଇଁ ସରକାରଙ୍କୁ ମୁଁ ନିବେଦନ କରୁଛି ଯେ ଆମ ସ୍କୁଲକୁ ଯଥା ଶିକ୍ଷକ ପଠାନ୍ତୁ, ଏହି ଆମର ନିବେଦନ। ଉଣେଇଶହ 1984 ମସିହାରୁ ସ୍ଥାପିତ ଏହି ଉଚ୍ଚ ବିଦ୍ୟାଳୟରେ ଜଣେ ମାତ୍ର ଶିକ୍ଷକ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଢ଼ୁଛନ୍ତି। ବିଜ୍ଞାନ ଶିକ୍ଷକ ରଘୁନାଥ ପାତ୍ର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଇବା ସହ ପିଲାଙ୍କୁ ପଢ଼ାଉଛନ୍ତି, ତେଣୁ କେଉଁଥିରେ ବି ନିଜର ଶତ ପ୍ରତିଶତ ଦେଇପାରୁନଥିବା ସ୍ୱୀକାର କରିଛନ୍ତି। ସରକାର ତୁରନ୍ତ ଏଥିପ୍ରତି ଧ୍ୟାନ ଦେଇ ସମାଧାନ କରିବାକୁ ନିବେଦନ କରିଛନ୍ତି। ତିନିଟା କ୍ଲାସ୍, 87 ଜଣ ପିଲା, ଏମାନଙ୍କୁ ପାଠ ପଢ଼େଇବାରେ ମୁଁ ବହୁତ ଅସୁବିଧା ଅନୁଭବ କରୁଛି। ସରକାରଙ୍କ ନିକଟରେ ନିବେଦନ କରିବି ଯେ ଯେତେ ଶୀଘ୍ର ଶିକ୍ଷକ ପଦ ପୂରଣ କଲେ ଆମେ ଅନ୍ତତଃ ସ୍କୁଲଟିକୁ ଟିକିଏ ପାଠପଢ଼ାରେ ଶିକ୍ଷାଦାନ ବ୍ୟବସ୍ଥା ଭିତରେ ନେଇପାରିବା। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ବ୍ୟବସ୍ଥା ରହିଛି, ମୁଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରିଛି। ଆମ ଭଗରେ ଯେତେ ବି ଏଇଭଳି ସ୍କୁଲ ସବୁ ରହିଛି, ସେ ସ୍କୁଲର ଶିକ୍ଷା ଅଭାବକୁ ଟେମ୍ପୋରାରିଲି ଦୂର କରିବା ପାଇଁ ସରକାରଙ୍କର ଅତିଥି ଶିକ୍ଷକର ବ୍ୟବସ୍ଥା ରହିଛି। ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଶିକ୍ଷକ ନିଯୁକ୍ତି କରିବା ସହ ନୂତନ ଶ୍ରେଣୀଗୃହ ଯୋଗାଇ ଦେବାର ଆବଶ୍ୟକତା ରହିଛି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।